ପିଇବା ପାଣିର ସିରିଜ୍ ଦୁର୍ଦ୍ଦଶା। ରାଉରକେଲା ସମ୍ବଲପୁର ପରେ କଟକରେ ଦୂଷିତ ପାଣି ଚିନ୍ତା। ବ୍ୟାପୁଛି ଜଣ୍ଡିସ, 70ରୁ ଅଧିକ ଆକ୍ରାନ୍ତ। ଖବର ପ୍ରସାରଣ ପରେ ପାଇପଲାଇନ୍ ବଦଳାଇଲା ୱାଟକୁ। ପରୀକ୍ଷା ପାଇଁ ଲାବରେଟୋରୀକୁ ଗଲା ପାଣି ନମୁନା। 24 ବର୍ଷ ସ୍ଥିର ସରକାରର ପୁଣି ପୋଲ ଖୋଲିଛି କଟକ। ଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ବିଫଳ ବିଜେଡି ସରକାର। କଟକ ସହରରେ ଜଣ୍ଡିସ ଆତଙ୍କ। 52 ନମ୍ବର ୱାର୍ଡ ରାଜେନ୍ଦ୍ରନଗରରେ ଦୂଷିତ ପାଣି ପିଇ ବ୍ୟାପୁଛି ଜଣ୍ଡିସ। ଗତ 15 ଦିନ ମଧ୍ୟରେ 70ରୁ ଅଧିକ ଲୋକ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି। ମଙ୍ଗଳା ମନ୍ଦିର ପାଖ ପୋଷ୍ଟ ଅଫିସ ଲେନ୍ରୁ 11 ଜଣ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି। ଗତ ମାସେ ହେଲା ଟ୍ୟାପ୍ରେ ଦୂଷିତ ଓ ଦୁର୍ଗନ୍ଧ ପାଣି ଆସୁଥିବା ଅଭିଯୋଗ ହୋଇଛି। ହେଲେ ୱାଟକୋ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ୱାଟକୋର ଅଧିକାରୀ ପହଞ୍ଚି ପାଇପ୍ ଲାଇନ୍ ବଦଳିବା ସହ ପାଣିର ନମୁନା ସଂଗ୍ରହ କରି ଲାବରେଟୋରୀକୁ ପଠାଇଛନ୍ତି। 6-7 ଦିନ ହେଲା ଜ୍ୱର ପୁରା ମାନେ ଲାଗି ରହିଲା। ତାପରେ ଡକ୍ଟର ପାଖକୁ ଗଲି, ସେ କହିଲେ ତମ ସବୁ ଆମର ସବୁ ରିପୋର୍ଟ ଟେଷ୍ଟ କଲେ କହିଲେ ତମର ଜଣ୍ଡିସ ବାହାରିଛି। ପାଣି ତମର ସିଆଡ଼େ ଅସୁବିଧା ପାଇଁ ଜଣ୍ଡିସ ହେଇଥାଇପାରେ, ସେ ପାଣି ପାଇଁ ଏମିତି ସବୁ ବାହାରିଲା ପାଇଁ ଜଣ୍ଡିସ। ଆଜିକି 1.5 ମାସ ହେଲାଣି ଆମର 52 ନମ୍ବର ୱାର୍ଡ଼ରେ ବହୁତ ସମସ୍ୟାର ପାଣି ଆମର ଦେଖାଦେଉଛି। ପାଣିରୁ ପଚା ଗନ୍ଧ ବାହାରିବା, ପାଣିରୁ ସ୍ମେଲ୍ ହେବା, ଆଉ ପାଣିରୁ ଅଏଲ୍ ଅଂଶ ବାହାରିବା, ଏସବୁ ଜିନିଷ ଆଜି 1.5 ମାସ 2 ମାସ ହେଲାଣି 52 ନମ୍ବର ୱାର୍ଡ଼ରେ ବହୁତ ପ୍ରୋବ୍ଲେମ୍ ଦେଖାଦେଲାଣି। ଆମ ଘରୁ ସର୍ବମୋଟ 5 ଜଣ ଆକ୍ରାନ୍ତ ହୋଇଛନ୍ତି। ସେପଟେ ୱାଟକୋ କର୍ପୋରେଟର ଦୋଷ ଲଦାଲଦି ହୋଇଛନ୍ତି। ଦୂଷିତ ପାଣି ନେଇ କୌଣସି ଅଭିଯୋଗ ଆସିନଥିବା ୱାଟକୋ ଅଧିକାରୀ କହିଥିବା ବେଳେ କର୍ପୋରେଟର କହିଛନ୍ତି ୱାଟକୋର ମନମୁଖୀ କାର୍ଯ୍ୟ ଯୋଗୁଁ ଲୋକେ ଜଣ୍ଡିସ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟପଟେ ଜଣ୍ଡିସ ବ୍ୟାପୁଥିବା ଅଞ୍ଚଳରେ ଆହୁରି 41 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଆଶା, ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଘର ଘର ବୁଲି ହାଲୋଜେନ୍ ବଟିକା ବାଣ୍ଟିଛନ୍ତି। ଜଣ୍ଡିସ ବ୍ୟାପିବାର ମୁଖ୍ୟ କାରଣ ଦୂଷିତ ପାଣି ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। ଏଭ୍ରିଡେ କ୍ଲୋରିନ୍ ଆମେ ଟେଷ୍ଟ କରୁଛୁ, ପ୍ରତିଦିନ କ୍ଲୋରିନ୍ 0.2 ppm ଯେଉଁଟା ଆମର ଷ୍ଟାଣ୍ଡାର୍ଡ ଆସିବା କଥା କଞ୍ଜୁମରେଣ୍ଟରେ, ସେ ଷ୍ଟାଣ୍ଡାର୍ଡ କ୍ଲୋରିନ୍ ବାହାରୁଛି ଏବଂ ୱାଟର ସାମ୍ପଲ୍ ମଧ୍ୟ କଲେକ୍ସନ୍ କରିଛୁ, ସେଥିରେ କୌଣସି ପ୍ରକାର ବ୍ୟାକ୍ଟେରିଓଲୋଜିକାଲ୍ ଇନଫେକ୍ସନ୍ ନାହିଁ। ଯେଉଁ ଲାଇନ୍ରେ ପାଣି ଆସୁଛି ଏଠି 4ଟା ଗଳି ଅଛି, 4ଟା ଗଳିରୁ 3ଟା ଗଳିରେ ପ୍ରୋବ୍ଲେମ୍ ନାହିଁ, ଗୋଟିଏ ଗଳିରେ 5ଟି ଘର ସେଠି ଯେଉଁ ପ୍ରୋବ୍ଲେମ୍ ବାହାରିଛି। ଆମେ ଇମିଡ଼ିଏଟ୍ଲି କାଲି ରାତିରେ ବି ଲାଇନ୍ ସବୁ ୱାସ୍ କରିଛୁ ଏବଂ ଚାବି ବସେଇକି PVC ଟ୍ୟାଙ୍କ ଇନଷ୍ଟଲ୍ କରିଛୁ ଲୋକଙ୍କୁ ପିଇବା ପାଇଁ ଏବଂ ଏଇ ଘରଗୁଡ଼ାକର ଟାଙ୍କି ବି ସଫା କରିବୁ। ଯେଉଁ ଜାଗାରେ ତାଙ୍କର ଡାଉଟ୍ ଥିଲା କିଛି ଲିକେଜ୍ ଥିବ ବୋଲି ସେ ତାକୁ ଖୋଳାଖୋଳି କରି ରିପ୍ୟାରିଂ କରିଥିଲେ। ତା ପରବର୍ତ୍ତୀ ସମୟରେ ଭଲ ପାଣି ଆସିଥିଲା, ସେମିତି କିଛି କମ୍ପ୍ଲେନ୍ ନଥିଲା। ତ ଏବେ ରିସେଣ୍ଟ ଏଇ 4-5 ଦିନ ହେବ ପୁଣି କମ୍ପ୍ଲେନ୍ ଆସିଛି ଜଣ୍ଡିସ ହୋଇଛି ବୋଲି। ତ ପୁଣି ୱାର୍ଡ଼କୋ ବାଲାକୁ ବି ଖବର କରାଯାଇଥିଲା, ସେମାନେ ଆସିକି ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି। ଥରେ ଯଦି ସେ କରିକି ଯଦି ତା ପୁନର୍ବାର ପୁଣି ଖରାପ ପାଣି ଆସୁଛି, ନିଶ୍ଚୟ ତାଙ୍କର କିଛି ତ୍ରୁଟି ନା ତ୍ରୁଟି ରହିଛି। ଏଠୁ ଲୋକଙ୍କୁ ପାଣି ସୁବିଧା କରାହେଇଛି ଏବଂ ପ୍ରତ୍ୟେକ ଘର, ସେ ଯେଉଁ 5ଟା ଘର ଅଛି, ପ୍ରତ୍ୟେକ ଟାଙ୍କି ମଧ୍ୟ ୱାଟକ ତରଫରୁ ଲୋକ ଯୋଗେଇକି ତାଙ୍କ ଟାଙ୍କି ସଫା କରାହେଉଛି। ବ୍ଲିଚିଂ କ୍ଲୋରିନେସନ୍ ମଧ୍ୟ ସେମାନେ କରିଛନ୍ତି, ଭାଗମାପ ମଧ୍ୟ ଟେଷ୍ଟ କରାହେଇଛି, ଲାବୋରେଟରୀକି ଯାଇଛି, ଅନ୍ ସ୍ପଟ୍ ମଧ୍ୟ ସେ ଟେଷ୍ଟ ହେଇଛି, ଯେଉଁଟାକି କ୍ଲୋରିନେସନ୍ ଲେବୁଲ୍ ଠିକ୍ ଅଛି ପୁରା। ତେଣୁ ସେମାନେ ଏଇଟାକୁ 100% ସାଟିସ୍ଫାଏ ହେଲା ପରେ ତେବେ ଲାଇନ୍ଟାକୁ ଚାର୍ଜ କରିବେ, ତା ଇନ୍ ଦ ମିନ୍ ଟାଇମ୍ ସେମାନେ ଟ୍ୟାଙ୍କର ଦେଇଛନ୍ତି। ଗତ କିଛି ଦିନ ତଳେ ସମ୍ବଲପୁରରେ ଦୂଷିତ ପାଣି ପିଇ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 288 ଆକ୍ରାନ୍ତ ହୋଇଥିଲେ। ସେପରି ରାଉରକେଲାରେ ଦୂଷିତ ପାଣି ଯୋଗୁଁ ହଇଜା ବ୍ୟାପି 17 ଲୋକଙ୍କ ଜୀବନ ଯାଇଥିଲା। ରାଜ୍ୟ ସରକାର ସହରଗୁଡ଼ିକରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ଲୋକଙ୍କୁ ଶୁଦ୍ଧ ପିଇବା ପାଣି ଦେଉଥିବା ପ୍ରଚାର କରୁଛନ୍ତି। ହେଲେ ରାଉରକେଲା ସମ୍ବଲପୁର ପରେ କଟକର ସ୍ଥିତି ଖୋଲିଛି ସରକାରଙ୍କ ଏ ପ୍ରଚାରର ପୋଲ୍। କଟକରୁ ଦେବାଶିଷ ଦଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଇଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।